ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପୁଣି ଥରେ। ଦୋସ୍ତ, ବାସ୍ତୁଶାସ୍ତ୍ର ଏକ ପ୍ରାଚୀନ ଧର୍ମଗ୍ରନ୍ଥ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ଘରେ ପୂଜା ଘର ନିର୍ମାଣ କରିବା ଅତ୍ୟନ୍ତ ଜରୁରୀ ହୋଇଥାଏ। ପୂଜା ଘର ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ, କାରଣ ଏହି ଘରେ ସକାରାତ୍ମକ ଶକ୍ତି ଉତ୍ପନ୍ନ ହୋଇଥାଏ। ଏହାଦ୍ୱାରା ଘରର ବାତାବରଣ ଶୁଦ୍ଧ ହୋଇଥାଏ। ପୂଜା ଘରେ ଅନେକ ନିୟମ ପ୍ରତି ଧ୍ୟାନ ଦେବା ଜରୁରୀ ହୋଇଥାଏ, ଯାହାଦ୍ୱାରା ଘରର ବାତାବରଣ ଶୁଦ୍ଧ ରହିବ। ଦୋସ୍ତ, ବାସ୍ତୁଶାସ୍ତ୍ରରେ ପୂଜା ଘରେ ରଖାଯାଉଥିବା ସବୁ ଜିନିଷର ଉଚିତ ସ୍ଥାନ ଏବଂ କିଭଳି ଭାବରେ ରଖିବା ଉଚିତ ସେହି ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ମାତ୍ର ଲୋକେ ପୂଜା ଘର ଭୁଲ ସ୍ଥାନରେ ନିର୍ମାଣ କରିଥାନ୍ତି ଏବଂ ସେଠାରେ ଅନ୍ୟାନ୍ୟ ଭିନ୍ନ ଭିନ୍ନ ଜିନିଷ ମଧ୍ୟ ରଖିଦିଅନ୍ତି, ଯାହାଦ୍ୱାରା ନକାରାତ୍ମକତା ସୃଷ୍ଟି ହେବା ସହ ପୂଜାର ଉଚିତ ଫଳ ମଧ୍ୟ ପ୍ରାପ୍ତ ହୁଏ ନାହିଁ। ପ୍ରତ୍ୟେକ ବ୍ୟକ୍ତିର ଜନ୍ମ ସହିତ ଏକ ଖାସ୍ ଗ୍ରହର ସଂଯୋଗ ରହିଥାଏ, ତେଣୁ ପ୍ରତ୍ୟେକ ବ୍ୟକ୍ତିର ଭିନ୍ନ ଭିନ୍ନ ଦେବାଦେବୀଙ୍କ ପ୍ରତି ସଂଯୋଗ ରହିଥାଏ। ପରିବାର ବଡ଼ ହେଲେ ପୂଜା ଘର ଇଷ୍ଟ ଦେବତାଙ୍କ ମୂର୍ତ୍ତି ରଖି ପୂଜା କରାଯାଇଥାଏ। ପୂଜା ଘରେ ଦେବାଦେବୀଙ୍କ ମୂର୍ତ୍ତି ଉଚିତ ସ୍ଥାନରେ ଏବଂ ଉଚିତ ଦିଗରେ ରଖିବା ଉଚିତ। ଏହା ବ୍ୟତୀତ ପୂଜା ଘରେ ଏକାଧିକ ଦେବାଦେବୀଙ୍କ ମୂର୍ତ୍ତି ରଖିବା ଉଚିତ ନୁହେଁ, କାରଣ ସବୁ ଦେବାଦେବୀଙ୍କ ପୂଜା କରିବାର ଅଲଗା ସିଷ୍ଟମ୍ ଭିନ୍ନ ଭିନ୍ନ ହୋଇଥାଏ। କିନ୍ତୁ ଦୋସ୍ତ, ଏମିତି ଲୋକ ଅଛନ୍ତି ଯେ କି ସେମାନେ ନିଜ ଘରେ ସବୁ ପ୍ରକାର ଦେବାଦେବୀଙ୍କ ଫଟୋ କିମ୍ବା ମୂର୍ତ୍ତି ରଖି ପୂଜା କରିଥାନ୍ତି। କିନ୍ତୁ ବାସ୍ତୁ ଅନୁସାରେ ଦେଖିବାକୁ ଗଲେ ଏସବୁ ଭୁଲ ହୋଇଥାଏ। ତେଣୁ ଆପଣ ଯେଉଁ ଦେବତାଙ୍କ ପୂଜାବିଧି ଜାଣିଛନ୍ତି, ସେହି ଦେବତାଙ୍କ ମୂର୍ତ୍ତି ହିଁ କେବଳ ଘରେ ଆଣି ପୂଜା କରନ୍ତୁ। କିଛି ଦେବତା ଉଗ୍ର ହୋଇଥାନ୍ତି, ଯାହାଙ୍କ ପୂଜା ଭୁଲ ବିଧିରେ କଲେ ଅଶୁଭ ଫଳ ଭୋଗିବାକୁ ପଡ଼ିଥାଏ। ତ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ପୂଜା କରିବାର ଉଚିତ ବିଧି ବିଷୟରେ ଆପଣଙ୍କୁ କହିବୁ। ଧ୍ୟାନ ଦେଇ ଶୁଣିବେ ଦୋସ୍ତ। ସର୍ବପ୍ରଥମେ ପୂଜା ଘରକୁ ସ୍ୱଚ୍ଛ ରଖିବା ଉଚିତ। ଏମିତିକି ନିଜେ ସ୍ୱଚ୍ଛ ହୋଇ ପୂଜା ଘରକୁ ପ୍ରବେଶ କରିବା ଉଚିତ। ଜୋତା ପିନ୍ଧି କିମ୍ବା ଅପରିଷ୍କାର ଗୋଡ଼ରେ ପୂଜା ଘରକୁ ପ୍ରବେଶ କରିବା କେବେ ବି ଉଚିତ ନୁହେଁ। ପୂଜା ଘରର କବାଟ କେବେ ଦକ୍ଷିଣ ଦିଗକୁ ରହିବା ଉଚିତ ନୁହେଁ, କାରଣ ଏହି ଦିଗ ମୃତ୍ୟୁର ଦେବତା ଯମରାଜଙ୍କର ହୋଇଥାଏ। ପୂଜା ଘରେ ଦେବାଦେବୀଙ୍କ ମୁହଁ ମଧ୍ୟ ଦକ୍ଷିଣ ଦିଗକୁ ହେବା ଉଚିତ ନୁହେଁ। ଦେବାଦେବୀଙ୍କ ମୁହଁ ପରସ୍ପର ସାମ୍ନାସାମ୍ନି ହେବା ମଧ୍ୟ ଉଚିତ ନୁହେଁ। ପୂଜା ଘରେ ଭଗବାନ ଗଣେଶଙ୍କର ଛିଡ଼ା ହୋଇଥିବା କିମ୍ବା ନାଚୁଥିବା ମୂର୍ତ୍ତି, ମହାଦେବଙ୍କ ତାଣ୍ଡବ କରୁଥିବା ମୂର୍ତ୍ତି, ହନୁମାନ ଏବଂ ଦେବୀଙ୍କ କ୍ରୋଧିତ ମୂର୍ତ୍ତି ଏସବୁ ରଖନ୍ତୁ ନାହିଁ। ସର୍ବଦା ଦେବାଦେବୀଙ୍କ ଶାନ୍ତ ଏବଂ ବସିଥିବା ମୂର୍ତ୍ତି ରଖିବା ଉଚିତ। ପୂଜା ଘର ଭଗବାନଙ୍କ ଭାଙ୍ଗି ଯାଇଥିବା ମୂର୍ତ୍ତି ଏବଂ ମୃତ ବ୍ୟକ୍ତିଙ୍କ ଫଟୋ ମଧ୍ୟ ଘରେ ରଖିବା ବହୁତ ଅଶୁଭ ହୋଇଥାଏ। ପୂଜା ଘରେ ଜଣେ ଦେବତାଙ୍କର ଏକାଧିକ ମୂର୍ତ୍ତି ରଖିବା ଉଚିତ ନୁହେଁ। ଆଙ୍ଗୁଠି ଆକାର ଠାରୁ ବଡ଼ ଶିବଲିଙ୍ଗ ରଖନ୍ତୁ ନାହିଁ। ସବୁ ଦେବାଦେବୀଙ୍କ ମୁହଁ ପ୍ରସନ୍ନ ରହିବା ଉଚିତ ଏବଂ ମୂର୍ତ୍ତି କିମ୍ବା ଫଟୋକୁ ଛାଡ଼ି ଛାଡ଼ି ରଖନ୍ତୁ। ପୂଜା ଘରେ ଭୈରବ, ମାତା କାଳୀ ଏବଂ ଶନିଦେବଙ୍କ ମୂର୍ତ୍ତି ରଖିବା ଉଚିତ ନୁହେଁ। ଆଙ୍ଗୁଠି ଆକାର ଠାରୁ ବଡ଼ ମୂର୍ତ୍ତି ରଖିଲେ ତା'ର ବିଶେଷ ପୂଜାବିଧି ହୋଇଥାଏ। 5 ଦେବାଦେବୀଙ୍କ ମୂର୍ତ୍ତି ବା ଫଟୋ, ଯେମିତିକି ମହାଦେବ, ପାର୍ବତୀ, ଗଣେଶ, ବିଷ୍ଣୁ ଏବଂ ସୂର୍ଯ୍ୟଙ୍କ ମୂର୍ତ୍ତି ନିହାତି ଘରେ ସ୍ଥାପନ କରନ୍ତୁ। ପ୍ରାଚୀନ ଶାସ୍ତ୍ର ଅନୁଯାୟୀ ଧାତୁ ନିର୍ମିତ ମୂର୍ତ୍ତି ହିଁ ପୂଜା ଘରେ ରଖିବା ଉଚିତ। ପଥର ମୂର୍ତ୍ତି ସର୍ବଶ୍ରେଷ୍ଠ ହୋଇଥାଏ, କାରଣ ଏହାକୁ ସ୍ୱଚ୍ଛ କରିବା ସହଜ ହୋଇଥାଏ। ଭୁଲରେ ବି ପ୍ଲାଷ୍ଟିକ୍ ମୂର୍ତ୍ତି ରଖନ୍ତୁ ନାହିଁ। ପୂଜା ଘର ପୂର୍ବ ଦିଗରେ ବନାଇବା ଉଚିତ। ବାସ୍ତୁଶାସ୍ତ୍ର ଅନୁଯାୟୀ ଏହା ସର୍ବଶ୍ରେଷ୍ଠ ହୋଇଥାଏ। ମନ୍ଦିର ପାଖରେ ଭୁଲରେ ବି ଶୌଚାଳୟ ରଖନ୍ତୁ ନାହିଁ। ଏହାଦ୍ୱାରା ସ୍ୱଚ୍ଛତା ରହେ ନାହିଁ ଏବଂ ନକାରାତ୍ମକ ମଧ୍ୟ ବୃଦ୍ଧି ପାଏ। ପୂଜା ଘର ଦେବାଦେବୀଙ୍କୁ ରଖାଯାଉଥିବା ସ୍ଥାନ ସର୍ବଦା ଉଚ୍ଚା ହେବା ଆବଶ୍ୟକ। ସବୁ ଜିନିଷକୁ ଉଚିତ ଉଚିତ ସ୍ଥାନରେ ରଖିବା ଉଚିତ। ପୂଜା କରିସାରିବା ପରେ ଜାଳି ଯାଇଥିବା ମ୍ୟାଚେସ୍କୁ କିମ୍ବା ମଉଳି ଯାଇଥିବା ଫୁଲକୁ ହଟାଇ ଦେବା ଉଚିତ, କାରଣ ଜଳି ଯାଇଥିବା ମ୍ୟାଚେସ୍ ରହିବା ଆଦୌ ଉଚିତ ନୁହେଁ। ତାହାକୁ ସର୍ବଦା କୌଣସି କାଗଜରେ ଲୁଚାଇ ରଖନ୍ତୁ। ତାହାକୁ ସାମ୍ନାରେ ରଖିବା କେବେ ବି ଉଚିତ ନୁହେଁ। ଦୀପ ଜଳାଇ ସାରିବା ପରେ ଡିଆସିଲିକୁ ଏଣେ ତେଣେ ନ ଫିଙ୍ଗି ଡଷ୍ଟବିନ୍ରେ ପକାଇ ଦିଅନ୍ତୁ। ଦୀପ ଜାଳିବା ପାଇଁ ପୂଜା ଘରେ ଲାଇଟ୍ର ବ୍ୟବହାର ଆଦୌ କରନ୍ତୁ ନାହିଁ, କାରଣ ମାଚେସ୍ କାଠି ବା ଡିଆସିଲି କାଠି ଜଳି ସାରିବା ପରେ ତାହାକୁ ସେମିତି ପୂଜା ଘରେ ଫିଙ୍ଗି ଦେବା ଦ୍ୱାରା ପୂଜା ଘର ଅଶୁଦ୍ଧ ହୋଇଥାଏ। ତ ଦର୍ଶକ ବନ୍ଧୁ, ଏହି ନିୟମ ସବୁ ପାଳନ କଲେ ଆପଣଙ୍କର ସବୁ ଦୁଃଖ କଷ୍ଟ ପରିଶାନି ଖତମ ହୋଇଯିବ, ଆଉ ଘରୁ ସମସ୍ତ ନେଗେଟିଭ୍ ଏନର୍ଜି ବି ଦୂରେଇ ଯିବ। ଭଗବାନଙ୍କ କୃପା ଆପଣଙ୍କ ଏବଂ ଆପଣଙ୍କର ପରିବାର ଉପରେ ସଦାବେଳେ ରହିବ, ଆଉ ଘରେ ବହୁତ ପରିମାଣରେ ଧନ ବର୍ଷା ହେବ। ତ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଅବଶ୍ୟ ଜଣାଇବେ, ଆଉ ତା ସାଙ୍ଗରେ ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।